ହଁ ରାଜନଗର ଆଡୁ ସିଆଡେ ତ ହେଇଛି। ଆଉ ସିଆଡକୁ ଯୋଉ ବାଲେଶ୍ଵର ଆଡୁ ସିଆଡେ ପ୍ରଚୁର ହେଇଛି ବା। ଆମର ଏଉଠୁ ପାସ୍ କଲା ହେଲା। ଯାହା ହଉ ପ୍ରଭୁ ରକ୍ଷା କରିଦେଲେ, ପ୍ରଭୁଙ୍କୁ ପ୍ରାର୍ଥନା କରିକରି ପ୍ରଭୁ ଆମକୁ ରକ୍ଷା କରିଦେଲେ ଆଉ। ହଁ ସିଆଡକୁ ଆଉଥଲା ନ ଉଠିଗଲା। ଇଆଡକୁ ଆଉଥରେ ପ୍ରଭୁ ଯାଇକି ଅଟକେଇଲେ। ପଚାନ ରାତି ପାଇକି ଦିନ 11ଟା ବେଳେ ଯାଇକିରି ଯେତେବେଳେ ବର୍ଷା ପବନ କମିଲା ପରେ ଆମେ ଯାଇକି ଉଠିଲୁ ଆଉ। ରାତି ପାଇଗଲା ଟୋଟାଲ। ଠାକୁରଙ୍କୁ ପ୍ରାର୍ଥନା କଲେ ପ୍ରଭୁ ଟିକେ ରକ୍ଷା କର, କେମିତି ଜଗତ ରକ୍ଷା ହଉ ଆଉ ବିଷ ନ ରଖିଲେ ଆମେ ତୋ ପ୍ରାର୍ଥନା ଆଉ କାହିଁ କରିବୁ ବୁଝିଲେ କି। ଆଉ ପ୍ରଭୁ ସ୍ୱତନ୍ତ୍ର ଯାଇଥିଲେ ଏଇଠୁ ଲୋକ ଦେଖୁଛି ନା ଇଆଡେ ଖାଲି ଯେତେବେଳେ ଯାଇକି ସିଆଡେ ଘେରିଲେ ଚକ୍ର ଦଖେଇକି ମହାପ୍ରଭୁ ହେଲା। ହନୁମାନ ମହାରାଜକୁ ପ୍ରାର୍ଥନା କରାହେଲା, ପବନ ଦେବକୁ ପ୍ରାର୍ଥନା କରାହେଲା ବୁଝିଲେ କି, ଇନ୍ଦ୍ର ଦେବକୁ ପ୍ରାର୍ଥନା କଲା ପ୍ରଭୁ ଟିକେ ଆମକୁ ଏଠି ଆମ ଲୋକ ଗୁଡା ରକ୍ଷା କର, ଏଇଠି ତୁ ସିଆଡକୁ ପଳା ପର ହେଲା କି। ଆଉ ଆମକୁ ଟିକେ କେମିତି ସୁରକ୍ଷିତ ରଖେ, ଆଉ ଆମେ ମରିଗଲେ ପୁଣି ତୋର ପ୍ରାର୍ଥନା ଆଉ କିଏ କରିବ। କୋଠା ଘରେ ପଶି ଯଦି ଆମେ ନ ମରିକି ଆଉ କିଏ ଲୋକ ମରିଯାଇଥାନ୍ତେ। କଣ କୋଠା ଘର ହେଲା ବୋଲିକି ଲୋକ ଏବେ ଶିଳିପୁରରେ ଗୋଟେ 5-7 ତଲା ଖଣ୍ଡେ କୋଠା ଦେଖିନା ବୋଧେ। 7 ତଲା 10-20 ବଖରା ଖଣ୍ଡ କୋଠା ତାକୁ ନଉଟେଇ ଫାଳେ ଯୋଉ ଆର ବାତ୍ୟାରେ ତାକୁ ଟେକି ଫବାଡି ଦେଲା ଯେ ତା ଦେହରେ ଲୋକ ଗୁଡା କେତେ ମଲେ, କିଏ କଣ କଲେ ଯୋଉ 1999 ମସିହା ବାତ୍ୟାରେ ହେଲା। ନଥିଲା ଗୋଟେ ବିରାଟ ସେ ଯୋଉ ଇଏ ଅଫିସ ପାଖରେ ବା ସପ୍ଲାଇ ଅଫିସ ପାଖରେ ହେଲା କି, ଇଏ 5-7 ତଲା ଖଣ୍ଡ ଉଚ୍ଚା ବୁଝିଲେ କି। ଆଉ 10 ବଖରା ନା 12 ବଖରା ଘର ସିଏ ଟେକି ଫପାଡି ଦେଇଥିଲେ ଯେ ସିଏ ଯୋଉ ତାର ତଳେ ଯୋଉ ଇଏ ପଡେ ନିଅ ଗୁଡାକ ସେଗୁଡା ସବୁ ଉପରକୁ ଯେମିତି ଛେଳି ମେଣ୍ଢା ଟେକିକି ରହିଲା କଣ ହେଇଛି। ଆଉ ଯେତେକ ଲୋକ ସବୁ ତା ଭିତରେ କେତେ କିଏ ମରିଥିଲା ଆଉ ହିସାବ ନଥିଲା ଆଉ ବୁଝିଲେ କି। ସିଏ ମରିବେ ଆଉ ଆମେ ଇଆଡେ ପ୍ରାର୍ଥନା କରୁଛୁ ଆଉ ପ୍ରଭୁ ରକ୍ଷା କରନ୍ତୁ ସମସ୍ତଙ୍କୁ ଆଉ କାହିଁ ଆଉ ସିଏ ମରିବେ। ଭକ୍ତ ଜଣେ ଚାହିଁଲେ ସିଏ ଗୋଟେ 7 ଜଣ ଲୋକକୁ ଚାଲିଦବ ପରା। ଜଣେ ଭକ୍ତ ସିଏ 7 ଜନ୍ମ ଲୋକକୁ ଉଦ୍ଧାର କରିଦବ। ମୋର ହଉଛନ୍ତି ଘୁଡି ସଞ୍ଜୟ ଇଏ ପ୍ରଭୁ ତାଙ୍କ କଥା ମନ ପ୍ରଭୁ ଟିକେ ତାଙ୍କୁ ରକ୍ଷା କର କେମିତି ଆଉ ହେଲା। ଆଉ ପ୍ରଭୁ କହିବା ଭକ୍ତ କହୁଛି ଆଉ ଇଏ ଭକ୍ତ ନିଜ ଲୋକଟା ଆଉ ତାକୁ କେମିତି କଣ ଆଉ ଛାଡିଦେଲେ ରହିହବ। ଆଉ ସେଇର କଥା ମୁଁ ଇଏ କଲେ ଆଉ ଯେତେ ଯାହା ହେଲେ ସେ ଆମର ଲୋକ ଗୁଡାକ ଗୋଟେ ରାତି ପାଇଲେ ଗୋଟେ କିଏ ବିପଦରେ ପଡିବ ଆଉ ତାକୁ ଆମେ ଦେଖିକି ସମ୍ଭାଳି ପାରିବୁ ହୁଏ କି। ଯେମିତି ଧୀବରକୁ ଇଏ କଲା ଭଗବାନ ରାମଚନ୍ଦ୍ର ଯାଉଥିଲେ ତା 7 ଜଣ ଲୋକ ପ୍ରଭୁ ଇଏ ମୋ ଗାଁ ଲୋକ, ସିଏ ମୋ ଭାଇ, ସିଏ ମୋ ବନ୍ଧୁ, ସିଏ ମୋ ଇଏ ଅମକ ଠିକ ହବ କି ଇଏ ସମସ୍ତଙ୍କୁ ଟିକେ ଉଦ୍ଧାର କରିଦିଏ ଆଉ ସିଏ ଗଲେ ମୁଁ ଏକୁଟିଆ ହେଲେ କେମିତି କଣ ହବ ବୁଝିଲେ କି। ଆଉ ସେଇରକମ କଥା ଆମେ ଯେତେବେଳେ ଏଇଠି ଚିନ୍ତା କରୁ ଯେ ସମସ୍ତେ କାଲି ଯଦି ଏଇଠି କଣ ପ୍ରଳୟ ହେଇକିରି କେହି ଲୋକ ଆମେ ରହିବୁ ସିଏ ମରିଯିବେ ଇଏ କିଏ ଦେଖିବ ନା କି। ବରଂ ସିଏ ଯେତେ ଇଏ ହେଇଥାନ୍ତୁ ଦୁଶ୍ମନ ଲୋକ ହେଇଥାନ୍ତୁ କି ଯାହା ହେଇଥାନ୍ତୁ ତାକୁ ସମସ୍ତେ ଗୋଟେ ଆମେ ପୁଣି ଯେତେବେଳେ ଇଏ ଆଇଛେ ପ୍ରଭୁଙ୍କ କୃପା ପାଇଲୁ ପୁଣି ସମସ୍ତେ ଗୁଡା ଉଦ୍ଧାର ହଅନ୍ତୁ ତେଣିକି ସେ ହଣାକଟା ମରନ୍ତୁ ଯା ସେ ତ ଇଏ ଖାଇଯାଉଛି ତ ସେଇଥିରେ ଖାଇଯିବ ଆଉ ଆଧରେ କାହିଁକି ମରିଗଲେ ଆଧରେ ଗୋଟେ ଲୋକ ହେଇଯାবে ସେ ଯୋଉ ମହାମାରୀ ଯୋଗିନୀ ଗୁଡା ଖାଇଯାଉଛନ୍ତି ସିଏ ବଣ ଯାଉଛନ୍ତି ଗୁଡେଇ ଖାଇବେ ହେଲା। ସେଟା ସେ ଯୋଗିନୀ ଯୋଉ ଇଏ ବା ମହାମାରୀ ଜୀବାଣୀ କିଏ ସେଇଟା ଯୋଗିନୀ ଗୁଡାକ ଜୀବାଣୀ ଆଉ 8 କୋଟି କାନ୍ତାନି 9 କୋଟି ଯୋଗିନୀ ଗୁଡା ସେଗୁଡାକ ଆଉ ସିଏ ତାଙ୍କ ଗୋଡେଇ ଗାଡି ଖାଇକି ଆଉଛନ୍ତି ଆଉ ତା ଦେହରେ ଯାହା ଖାଇବେ ଆଧରେ ଟିକେ ଆମର ଏଇଟା ବଳ ଅଛି ଆମେ କହିଲୁ ପ୍ରଭୁ ଟିକେ ରକ୍ଷା କର ସମସ୍ତେ ହେଲା। ଗଙ୍ଗା ଦେବୀ କି ପ୍ରାର୍ଥନା କଲୁ ଗଙ୍ଗା ଦେବୀ ତାର ସିଆଡେ ପଳେଇଲା ହେଲା। ଆଉ ଗଙ୍ଗା ଦେବୀ ବା ସିଏ ଘଡି ଘଡି ଉଠୁଛି ତା ଭଉଣୀ ମାନଙ୍କ ସିଏ ଯିବ ବୋଲି ଯୋଉ ଚଉରୀ ଫଉରୀ ପାଇଁ ହେଲା। ସିଏ ଘଡି ଘଡି କହୁଛନ୍ତି ଆମେ ଯିବୁ ପଳେଇବେ ତେମେ କାହିଁ ଯିବ ତେମେ ରହିଛ ତେମେ କାହିଁ ପଳେଇବ ହଁ। ଆଉ ସିଏ ଗଲା ପଳେଇଲା ବେଳକୁ ସିଏ ଉଠିଗଲା ବେଳକୁ ସେ ପାଣି ଯାକ ସବୁ ସିଆଡେ ଚଢି ଯାଉଛନ୍ତି ହେଲା। ଆଉ ଇଏ କଥା ଆଉ ସେଟାକୁ ଆମ ବଳ ଅଛି ସେଟାକୁ ଆମେ ଘେରି ପାରିବୁ ଠାକୁରଙ୍କୁ କହିକି ତାକୁ ଘେରି ଦିଆ ହବ। କିନ୍ତୁ ଇଏ ଯୋଉ ଯୋଗିନୀ ଗୁଡାକ ସେ ପାଖ ଲୋକ ଗୁଡାକ ହେଲା ସିଏ ଘେରି ଯାଉଛନ୍ତି ସିଏ ଯୋଗିନୀ ଗୁଡାକ ସିଏ ଯୋଉ ଖାଇଯିବେ ତାଙ୍କୁ ଆମେ ଘେରି ପାରିବୁନି ସିଏ ହଉଛନ୍ତି କଳି 3 ପାଦ ଲୋକ ଗୁଡାକ ସିଏ ଗୋଡେଇ ଖାଇଯିବେ ସବୁ ହଁ। ଆଉ ତାଙ୍କୁ କଣ ଘେରି ହବ ସିଏ ତାର ମେଳଛୁ ଖାଇବେ ମେଳଛ ଯୋଉମାନେ ସବୁ ମଦ ଫଦ ଗୁଡାକ ଖାଇକି ସବୁ ଉଗୁରିଆ ହଉଛନ୍ତି ହେଲା। ଆଉ ସେଇ ଉଗୁରିଆ ମାନଙ୍କୁ ସିଏ ସବୁ ଖାଇବେ ହେଲା। ଆଉ ତାଙ୍କୁ ଆମେ ଅଟକେଇ ପାରିବୁନି କିନ୍ତୁ ଏଇଆକୁ ବଳ ଅଛି ଏଇଆକୁ କହିଲେ ଇଏ ହଉଛନ୍ତି ଦେବତା ମାନେ ସବୁ ଆଙ୍କୁ କହିଲେ ହନୁମାନଙ୍କୁ କହିଲେ ସିଏ ଟିକେ ପଳେଇବ ହେଲା।
ଆଉ ଜଗନ୍ନାଥଙ୍କୁ କହିଲେ ସିଏ ଯାଇକି ଚକ୍ର ଫକ୍ର ଘେରିକିରି ରଖିଦେବେ। କିନ୍ତୁ ଆଉ ଇଏ ଯୋଉ ଇନ୍ଦ୍ରକୁ ଅଗ୍ନି ଦେବକୁ ତାଙ୍କୁ ଟିକେ ସମାଳିଆ କଷ୍ଟ କରେ। ସିଏ ହିଂସାଳିଆ ଆଗ୍ରାଗ, ସିଏ ଠାକୁରଙ୍କ ଇଏ ହେଲାନି, ସିଏ ଭାରି ହିଂସା କରନ୍ତି ସବୁବେଳେ ହେଲା। ଇନ୍ଦ୍ର ଭାଇ ହିଂସାଳିଆ ନୁହେଁ କି? ତେଣୁ ଗୋଟେ ଧର୍ମ କାର୍ଯ୍ୟ କରିବ, ସିଏ ମେଘ କାଢିବ, ଆଗରେ ବର୍ଷ ଫୋପାଡିବ, ଇଏ କରିବ, ସିଏ କରିବ। କାହିଁ ସେ ହିଂସାଳିଆ ଲୋକଟା ବା। ହଁ ଆଉ ଇନ୍ଦ୍ର ହିଂସାଳିଆ ନୁହଁ। ତେଣୁ ଗୋଟେ ଧର୍ମ କାର୍ଯ୍ୟ କରନା, ସିଏ ଜାଣିକି ତମ ମେଘ ବୃଷ୍ଟି କରିବ, ବଜ୍ର ଫୋପାଡିବ ଧରିକିରି ଇଏ କରିବ। କାହିଁକି ନା ଯୋଉ ଭଗବାନ ଯେତେବେଳେ ଆସିଥିଲେ ଇଠେଇକି ଗୋପପୁରକୁ, ସେ ଯୋଉ ଗୋପଙ୍କ ସାଙ୍ଗରେ ଯେତେବେଳେ ଭଗବାନ ଲୀଳା କଲେ, ଇଏ ଇନ୍ଦ୍ର ହିଂସା କରିକିରି ଯାଇକି ତା କତିରେ ବଜ୍ର ଫୋପାଡେ, ମେଘକୁ କଷିକି 7 ମେଘ କରିକି ଢାଳେ, ଇଏ କରେ ସିଏ କରେ। ସେଠୁ ଭଗବାନ କଣ କଲେ ନା ଗୋଟାଏ କାଣି ଆଙ୍ଗୁଠିରେ ମନ୍ଦରଗିରି ପାହାଡକୁ ଟେକିକି ଧରିଛନ୍ତି, ଇଏ କରିବେ ବଜ୍ର ଫୋପାଡି ଆକାଶ ସବୁ ପାଇ ପଲା। ଯେମିତି ପାଇଗଲା ସବୁ ଆଇଲା ଦେଖିଆ ନେଇକି ଆସିକିରି ସେଠୁ ବ୍ରହ୍ମାଙ୍କୁ କହିଲା। ବ୍ରହ୍ମା କଣ କଲା, ଭଗବାନ କୃଷ୍ଣ ଯାଇକି ଗୋରୁ ଚଳଉଛନ୍ତି, ବର୍ଷାକୁ ଗୋରୁକୁ ସବୁ ଯାକ ନେଇ ପଳେଇଲା ବ୍ରହ୍ମା। ଇନ୍ଦ୍ର ବ୍ରହ୍ମା କି ମିଶିକି ସବୁ ନେଇ ପଳେଇଲେ। ଭଗବାନ କଣ କଲେ, ତାଙ୍କ ଦେହରେ ସବୁ ବାହାର କରିକି ବର୍ଷା ଯେମିତି 16 କରି ଗାଈ ଗୋରୁ ବାଛୁରୀ ସବୁ ଯାକ ସେ ତାଙ୍କ ଦେହରେ ବାହାର କରିଦେଲେ। ଇନ୍ଦ୍ର ତାର ସିଆଡେ ହାଉଳି ଖାଉଛି, ବ୍ରହ୍ମା ସିଆଡେ ହାଉଳି ଖାଉଛି। କମାଣ୍ଡର ସବୁ ଗାଈ ଗୋରୁ ନେଇ ପଳେଇ ଯାଇଛି। ହାଉଳି ଖାଇ ରଙ୍ଗ ଛାଡିଲା। ପୁଣି ଆସିକି ଗୋସଳ କହିଲେ ପ୍ରଭୁ ଆମେ ଆଉ ତୁ ଜାଣିପାଇଲୁନି। ଆଉ ଯେମିତି ବ୍ରହ୍ମାକୁ ଏମିତି ମାୟା ଦଖେଇବେ ଯେ ସେ ଖାଲି ଦେଖିଲା ମାନେ ବ୍ରହ୍ମା ଆସିବ ଦେଖିବା ନେଇ ପରୀକ୍ଷା କରିବା ନିଜେ ଆସିବ। ତାକୁ ଏମିତି ମାୟା କରି ଦଖେଇବେ ଯେ 700 କୋଟି ବ୍ରହ୍ମାକୁ ଏକାଥରେ ଦଖେଇଲା ତାକୁ। ଭଗବାନ ଏମିତି କଲେ, ଖାଲି ବ୍ରହ୍ମା ଯୁଆଡେ ଦେଖିବ ଖାଲି ବ୍ରହ୍ମାମୟ। ଇଏ କହୁଛି ଇଏ ମୁଁ ବ୍ରହ୍ମା, ଇଏ କୋଉଠି ବ୍ରହ୍ମା ସବୁ ଆଇଲେ। ଯେତେକ ବ୍ରହ୍ମା ଦେଖିବ ସବୁ ଯାକ ତାଙ୍କ ଦେହରୁ ବାହାର କଲେ। ସେଠୁ ଇନ୍ଦ୍ର ଗଲା ମାୟା ଦେଖିବା ନାକି, ଯେମିତି ଇନ୍ଦ୍ର ଚାଲି ଯାଇଛି କୋଟି କୋଟି ଇନ୍ଦ୍ର ସବୁ ଦେଖାଗଲେ। ଆଉ ସେଇ କଥା। ଆଉ ସିଏ ବା ତେମେ ଧର୍ମ କାର୍ଯ୍ୟ କଲେ ସିଏ ସବୁବେଳେ ହିଂସା କରିବେ ତମକୁ, ହିଂସା କରିବେନି। ଆଉ ଏଇର କଥା। ଆଉ ଭଗବାନ ଆମେ ପ୍ରାର୍ଥନା କଲୁ, ପ୍ରଭୁ ଟିକେ ଇନ୍ଦ୍ର ହିଂସା କରୁଛି, ଆମେ ଟିକେ କଣ ଠାକୁରଙ୍କ ଇଏ କଲା ବେଳକୁ ସେ ଜାଣିକିରି ତାଙ୍କୁ ଗଣ୍ଡଗୋଳ କରୁଛି, ଆମ ଲୋକ ଗୁଡା ଇଏ କରେ ତାଙ୍କୁ ବନ୍ଧାବନ୍ଧି କରେ। ଆଉ ପ୍ରଭୁ ଯାଇକି ଚକ୍ର ଘେରିକି ରଖିଲେ, ଯାଇକି ସିଆଡକୁ ଛାଡିଲେ ବାଲିଆପାଳ ଆଡକୁ ହେଲା କି। ଚକ୍ର ଦଖେଇ ଦେଲେ ସିଆଡେ ଦଖେଇକିନି, ଇଆଡେ ଠାକୁର ଖାଲି ପାଣି ଦେହରେ ଧରୁଛନ୍ତି ପଡିକି ପାଣି ହେଲା। ଆଉ ପାଣି ଦେହରେ ଧରିଲେ। ସେଠୁ ଆମେ ତାଙ୍କୁ ଇଏ କଲୁ। ଠାକୁର ଯେତେବେଳେ ମନ୍ତ୍ର ପଢି ପଚାରିଲା ବେଳକୁ ଠାକୁର କହିଲେ, ମୁଁ ଯାଇ ଚକ୍ର ନଗେଇଥିଲି ତାଡି ପକେଇଥାନ୍ତା ସବୁଆକୁ, ଇଏକୁ ସବୁ ଖେଳେଇକି ଫୋପାଡି ଦେଇଥାନ୍ତା, ସମୁଦ୍ର କରି ପକେଇଥାନ୍ତା ସବୁ, ଜାଣିଲ କି। ଆଉ ଏଇଟା 1999 ମସିହା ଆହୁରି ବଡ ହେଲା, ଏଇଟାକୁ ସଫା କରି ପକେଇଥାନ୍ତା।